ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଗତ କରୋନା COVID-19 ସକାଶେ ଏହି ଦିବସକୁ 2 ବର୍ଷ ହେଲା ପାଳନ କରାଯାଇନଥିଲା, କିନ୍ତୁ ଏ ବର୍ଷ ଦେଶର ଚାରିଆଡ଼େ 76ତମ ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଏବଂ ଗୌରବ ସହିତ ପାଳନ କରାହେଉଛି। ସେହିପରି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ହରଭଙ୍ଗା ବ୍ଲକ ଏବଂ ହରଭଙ୍ଗା ତହସିଲରେ ଏହି 76ତମ ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଗୌରବ ଉତ୍କଣ୍ଠ ସହିତ ସମସ୍ତଙ୍କ ମନରେ ଏକତା ସଦ୍ଭାବ ଆଣି ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ଜାତୀୟ ସଙ୍ଗୀତ ଗାନ କରି ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ସେହି ମହାନ ନେତାଙ୍କ ନାମରେ ସ୍ଲୋଗାନ ଦେଇ ଜାତୀୟତାବୋଧ ପାଳନ କରାଯାଇଛି। ପୁରୁଣା କଟକ ଥାନାରେ IIC ଯୋଚନାରାଣୀ କାଉଁରୀ ବ୍ଲକର ବ୍ଲକ ଚେୟାରମ୍ୟାନ ସରୋଜ ପ୍ରଧାନ ପତାକା ଉତ୍ତୋଳନ କରିଛନ୍ତି। ହରଭଙ୍ଗାରୁ ସାନସ ଦୀପଙ୍କ ରିପୋର୍ଟ, OTN TV। ଘରେ ଘରେ ତା ସହିତ ଆମେ ଆହୁରି ଗୋଟେ ଜିନିଷ ଅବେକ୍ଷଣ କରୁଛୁ, ସେଟା ହେଲା ତିରଙ୍ଗ ପ୍ରତି ଗୋଟେ ରେସପେକ୍ଟ, ଆମର ସମ୍ମାନ।